भगवते वासुदेवाय। ओं नमो भगवते गुरुदेवाय। ओं नमो भगवते शिशु अनंताय। हरे कृष्ण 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 हरे हरे, हरे राम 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 हरे हरे। हरे हरे पुणि कृष्ण एवं राम कोड़ी कृष्णंकर नाम एवं कोड़ी रामंकर नाम के राम को डाकुच तो के श्याम को डाकुच आम देखीचे मंदिर आम देखीचे देवादेवी मानंकर पीठ को आम देखीचे आमे देवादेवी मानंकर पीठ को देखिदेवा मात्र के देखिबे अनेक लोक जाइथिबे दर्शन पाए अनेक भक्त मान जाइथिबे दर्शन पाए ता भीतर आपण देखिथिबे छोट छोट पिला मध्य जाइथिबे समस्ते जाइथिबे भगवानंग पाखरे मानसिक करिबे भगवान पाखरे नडिया डिए पिटिबे किछि के मागिबे किंतु कुनी कुनी छुआ माने କିଛି ମାଗିବା ପାଇଁ ଯାଇନଥିବେ ସେ କେବଳ ଦର୍ଶନ କରିବା ପାଇଁ ଯଦି ପ୍ରଣାମ କରିବା ପାଇଁ ଯାଇଥିବେ ସଜ ନିଷ୍କପଟତାର ହୃଦୟ ଛୋଟ ପିଲାମାନଙ୍କ ପାଖରେ ଘରେ ଥିବା ଛୋଟ ପିଲାମାନଙ୍କୁ ଆପଣ ଶାସ୍ତ୍ର ଟିକେ ପଢ଼ାନ୍ତୁ ଭଲ କଥା ଟିକେ ଶୁଣାନ୍ତୁ ଆପଣମାନେ ଭାବୁଥିବେ ଯେ ଆମେ ତାକୁ ଫୋନ୍ ଦେଇଛୁ ମାନେ ସେ ବହୁତ ସ୍ମାର୍ଟ ହେବ ସ୍ମାର୍ଟ ହେବା ପାଇଁ ହେଲେ ତାଙ୍କୁ ମେଡିଟେସନ୍ କରିବା ପାଇଁ ପଡ଼ିବ ତାଙ୍କ ଭିତରେ ଥିବା ଧୀ ଶକ୍ତିକୁ ବୃଦ୍ଧି କରିବାକୁ ପଡ଼ିବ ତାଙ୍କର ଧୀ ଶକ୍ତି କେବଳ ତାଙ୍କର ଧୀ ଶକ୍ତି ମେଡିଟେସନ୍ ଦ୍ୱାରା ହିଁ ବୃଦ୍ଧି ଘଟିବ ଫୋନ୍ ଦ୍ୱାରା ନୁହଁ କାରଣ ଫୋନ୍ ସହିତ ସବୁବେଳେ ଆପଣମାନେ ଦେଖିବେ ତା ଫୋନ୍ର ଚତୁଃପାର୍ଶ୍ୱରେ ଟାୱାର ସହିତ ଫୋନ୍ର କନେକ୍ସନ୍ ଅଛି ଗୋଟେ ଚିତ୍ରଟିଏ ଆସୁଛି
ଫୋନ୍ ଭିତରକୁ କେଉଁ ମାଧ୍ୟମରେ ନା ନେଟ୍ ମାଧ୍ୟମରେ ପଳାଇ ଆସୁଛି। ତେଣୁ ଏସବୁ ଫୋନ୍ ହଉ ପିଲାମାନେ ଛୋଟ ଛୋଟ ପିଲା ତାଙ୍କୁ ଏସବୁ ପ୍ରଭାବ ଯଦି ପଡ଼ିଲା ତାଙ୍କ ମୁଣ୍ଡ ଉପରେ ସିଏ ଫୋନ୍ରେ ଗେମ୍ ଖେଳିଲେ ନୁହଁ ବାସ୍ତବରେ ଯଦି ଗେମ୍ ଖେଳିବେ ଫିଜିକାଲି ଏକ୍ସରସାଇଜ୍ ହେବ ବାସ୍ତବରେ ତାଙ୍କ ଭିତରେ ବୃଦ୍ଧି ଘଟିବ। କିଏ ଜାଣେ କେତେ ବେଳେ ଘଟେ ବା ଘଟିବ, କିଏ ଜାଣେ କେତେବେଳେ ଘଟେ ଅବା ଘଟିବ, କିଏ ଜାଣେ, କେହି ଜାଣନ୍ତିନି କେତେବେଳେ କ'ଣ ଘଟିବ। ଯେତେବେଳେ ଯାହା ଘଟେବା ଘଟିବ କାହାରି ହାତରେ ନାହିଁ ରେ ବାବୁ, କ'ଣ ଘଟିବ ତାହା କାହାର ହାତରେ ନାହିଁ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆମେ ଘଟଣାକୁ ଆମେ ସୃଷ୍ଟି କରିବା। ଭାଗବତ କହୁଛନ୍ତି ଏଠି ଭାଗବତରେ ସୁନ୍ଦର ଭାବରେ କହିଛନ୍ତି ଜଗନ୍ନାଥ, ଆମ ପାଇଁ କହିଛନ୍ତି ଜଗନ୍ନାଥ ଦାସ ଲେଖିଦେଇଛନ୍ତି, ତେବେ ବଞ୍ଚନ୍ତି ଅପ୍ରମାଦେ ପସନ୍ତି ଯେବେ ତାର ପାଦେ, ପାଦୁ ଅନ୍ୟ ଠାବ ନାହିଁ ଏ ମନ୍ତ ପ୍ରାୟ ମୁଁ ମଣଇ, ଗୋବିନ୍ଦ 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 ନମସ୍ତେ କୃଷ୍ଣ ଶୁଦ୍ଧ ଦେହି ଜୀବ ପରମ ଆତ୍ମା ତୁହି, ଗୋବିନ୍ଦ ସ୍ୱରୂପ ଯୋଗେଶ୍ୱର ଭୋନାଥ ଶରଣ ମୁଁ ତୋର, ଗୋବିନ୍ଦ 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 ପଦୁ ପଡ଼ୁଛି ମକରନ୍ଦ, ହେ ମନ୍ତ ସୁମନେ ସୁମରି କୃଷ୍ଣ ଚରଣେ ଧ୍ୟାନ କରି, ଗୋବିନ୍ଦ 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 ପଦୁ ଗଡ଼ୁଛି କାନ୍ଦେ ଅକ୍ରୁର ମୁଖ ଚାହିଁ ପରୀକ୍ଷା ତୋ ପ୍ରତି ପାମହି, ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ, କାନ୍ଦେ ଅକ୍ରୁର ମୁଖ ଚାହିଁ ପରୀକ୍ଷା ତୋ ପ୍ରତି ପାମହି, ପାଣ୍ଡବ ଜନନୀ ରୋଦନ ଶୁଣି ଅକ୍ରୁର ଖେଦ ମନ, ପାଣ୍ଡବଙ୍କର ଜନନୀ ମାନେ କି ଏକୁନ୍ତି କାନ୍ଦିଛନ୍ତି, କାହା ପାଖରେ କାନ୍ଦିଛନ୍ତି ନା ଅକ୍ରୁରଙ୍କ ପାଖରେ କାନ୍ଦିଛନ୍ତି, ନିକଟେ ବସାଇ ବିଦୁର କହି ହୋଇ ଚିନ୍ତାଭର ଭୂମାତ ସାବଧାନେ ଶୁଣ ମୋହର ପୁତ୍ରଙ୍କର ଗୁଣ, ଧର୍ମ ପବନ ସୁନା ଶିର ବିବୁଧ ଅଶ୍ୱିନୀ କୁମାର ଏହାଙ୍କ ଅଂଶେ ଜାତ ହୋଇ ଭାରା ନିବାରେ ପାଞ୍ଚ ଭାଇ। ଏଠି ବସିଛନ୍ତି କିଏ ଭଗବାନ କୃଷ୍ଣଙ୍କର ଅତି ପ୍ରିୟ, ଭଗବାନ କୃଷ୍ଣଙ୍କର ଅତି ପ୍ରିୟ ବିଦୁର ବସିଛନ୍ତି, ଅକ୍ରୁର ବସିଛନ୍ତି, ମା କୁନ୍ତି ବସିଛନ୍ତି, ତାଙ୍କ ଭିତରେ ଆଲୋଚନା ଚାଲିଛି ବର୍ତ୍ତମାନ। ଗୋଟେ ଭାବଟା ବର୍ତ୍ତମାନ ସେମିତି ଥିଲା ନା, ଆଉ ଜଣେ ବସିଲେ ତା ଜଣଙ୍କ ପାଖରେ ଆଉ ଜଣେ ବସୁଥିଲେ, ତାଙ୍କ ଭାବ ପ୍ରଦାନ କରୁଥିଲେ, ତାଙ୍କ ନିଜ ନିଜର ଦୁଃଖ ପରିପ୍ରକାଶ କରୁଥିଲେ। ଅନାଦି ବିଷ୍ଣୁ ଯାର ବନ୍ଧୁ ଏହା ନ ଜାଣି କିମ୍ପା କାନ୍ଦୁ, ଏମନ୍ତ କହି କଲେ ଶାନ୍ତି ଶୁଣି ହରସ ମନେ କୁନ୍ତି, କୁନ୍ତି ମନେ ମନେ ଖୁସି ହେଇଗଲେ। କାହିଁକି କାହିଁକି ଖୁସି ହେଲେ ବିଷ୍ଣୁ, କାହିଁକି ଖୁସି ହେଲେ ମା କୁନ୍ତି, କାହିଁକି ଖୁସି ହେଇଗଲେ? ଗୋଟିଏ କାରଣ ପାଇଁ, ଇଏ ଦୁଃଖ ତ ମାନେ କୌରବ ମାନେ ଏ ଯେଉଁ ଶହେ ଭାଇମାନେ ଦୁଃଖ ଦେଉଛନ୍ତି ସତ, ଆମେ କିନ୍ତୁ ଆନନ୍ଦ ଏଇଥିପାଇଁ ହେଉଛୁ
যে অনাদি বিষ্ণু যার বন্ধু এহা ন জানি কেম্পা কান্দু। বিষ্ণু যাহার বন্ধু হবে সে কাই কান্দিব, যাহাঙ্ক জীবনরে বিষ্ণু হবে বন্ধু সে কান্দিবার তার কিছু আবশ্যক না। তেণু আমি আমার জীবনরে ভগবানকু বন্ধু করিছে তো না? আমি আমি গেলে হাত জোড়ি কবা তুমি মাতা যে পিতা তুমিব, তুমি বন্ধুষ সখা তুমিব, তুমিব মাতা যে কইলে মাতা ভলি তাঙ্কু আগে দেখিবা, তুমি পিতা তুমি হচ্ছ মো পাই পিতা তাঙ্ক পাখে আমি পুত্র হয়ে যাবা, তুমি হচ্ছ বন্ধু তাঙ্ক পাখে বন্ধু হবা, তুমি হচ্ছ সখা সাঙ্গ বন্ধু। এটি আম সমাজ ভিতরে ভাগবত এইথিপাই লেখিকি কইছন্তি যে আজির সমাজরে এই সব ঘটনা ঘটুছি কি জনে জনক পাখে দুঃখ কহুছি, জনে জনক পাখে দুঃখ কইকি সে আজি দুঃখকু লাঘব করি পারুছি। যদি ভাগবতকু যদি আম জীবনচর্যারে ন লগাইবা, আম জীবনচর্যার উপলব্ধি ন করিবা, তেবে আম জীবন মধ্যে ধীরে ধীরে কোণ হব বিফল হয়ে যাব। এ ভাগবত ধর্ম কথা হেলে খণ্ড এ ভব ব্যথা, গোবিন্দ গোবিন্দ আপনার যেতে প্রথমে যেতে এ সেবক বহুদিন তলে মানে আমি বর্তমানে আমি বহুত এপিসোড করলে কিন্তু বহুদিন পূর্ব আপন মানুষ সেবক কইছি আপন মানুষ পুত্র কইছি গোটে কথা লক্ষ্য করন্তু, কেতে দিন পূর্বরু ভগবান কৃষ্ণঙ্কর কথাকু শুনিবা পাই ভগবত কথাকু শুনিবা পাই পার্বতী চিন্তন করিছন্তি, দেবতা মানে চিন্তন করিছন্তি। দুঃখ এটি সবুঠি পড়িব, এ দুঃখ ভিতরে সুখকু খোঁজিবার প্রয়াস হচ্ছে ভগবানকর নাম। ভগবান কোন জনে পচারিলে ভগবান কোন, ভগবান কি, ভগবান তুমি কোন দেখিছ? যেতবেলে এই রাজা জনে রাজা জনে সাধুঙ্ক পাখরে পচারিলে যে তুমি গৃহ পরিত্যাগ করি দেইছ ভগবানকর নাম জপ করুছ, তুমি কোন ভগবানকু দেখিছ? সাধু কইলে হ মু ভগবানকু দেখিছি। কইলে কেমিতি দেখিছ মু জানিবাকু চাহুছি? কইলে ভগবান মো হাতরু প্রতিদিন খাঁতি। কইলে হ তোম হাতরু প্রতিদিন ভগবান খাঁতি? কইলে হ মো হাতরু প্রতিদিন খাঁতি। ঋষিঙ্ক ঘরে আসিকি রাজা লুচি করিকি রহিলে, মানে লুচিকি রহিলে কেই নজানিবে যেমিতি। রাজা কোন কলে প্রিয় সজ্জন থরে চিন্তা করন্তু, রাজা যেতে লুচিকি রহিলে না ইয়ে ঋষি জনক কোন করন্তি না, প্রতিদিন নিজে রোষেই করন্তি, নিজে রোষেই করিবা পরে সে তাঙ্কর থালি সহ যে যা খাদ্য তৈরি করে থাকে সে ঠাকুরঙ্ক আগে থুয়ন্তি, ঠাকুরঙ্ক আগে থইয়া পরে সে খাদ্য গুড়িক কুয়াড়ে উভান হয়ে যায়। রাজা কিন্তু ঋষিঙ্কর কুটিরে ছুপি ছুপিকা মানে মানে লুচিলুচিকা ইয়ে সব দৃশ্য দেখু থাকে। রাজা ভাবিলে
ଯେ ଏପରି ଏକ ପରି କୁଟୀର ଭିତରେ ମୋର ରାଜମହଲ ଅଛି, ଖାଦ୍ୟପେୟର ଅଭାବ ନାହିଁ, କିନ୍ତୁ ଇଏ ଜଙ୍ଗଲ ଭିତରେ କୁଟୀର ଭିତରେ ରାଜାଙ୍କର ପ୍ରସାଦ ଭିତରୁ ଭଗବାନ ନ ଯାଇକି ଭଗବାନ ଏଇ ଋଷିଙ୍କ ଘରେ ଆସିକି ପ୍ରସାଦ କେମିତି ପାଉଛନ୍ତି? ଏ ରାଜା ସେଦିନ ରାତିରେ ଲୁଚି ଲୁଚି ଚାଲିଗଲେ, ରାଜାଙ୍କର ଆଉ ନିଦ ନାହିଁ, ରାତି ପାଇଲେ କେମିତି ଯିଏ ପଚାରିବେ କେଉଁଥିପାଇଁ ଭଗବାନ ତାଙ୍କଠାରୁ ଖାଉଛନ୍ତି? ଏ କଥା ଯିଏ ପଚାରିବେ, ଭଗବାନ ନାହାନ୍ତି ବୋଲି ତାଙ୍କର ବିଶ୍ୱାସ ନଥିଲା, ଭଗବାନ ଅଛନ୍ତି ବୋଲି ବିଶ୍ୱାସ ନଥିଲା, ଭଗବାନ ଅଛନ୍ତି ବୋଲି ତାଙ୍କର ବିଶ୍ୱାସ ହେଇଗଲା, ହେଲେ ଭଗବାନ କାହିଁକି ତାଙ୍କ ଘରେ ଖାଉଛନ୍ତି, କୁଟୀର ଘରେ ମୋ ରାଜମହଲରେ କାହିଁ ଖାଉନାହାନ୍ତି? ପୁଣି ତା ପରଦିନ ପୁଣି ରାଜାଙ୍କର ଡକରାରେ ସେଇ ଋଷି ଜଣକ ଆସିକି ପହଞ୍ଚିଗଲେ, ପଚାରୁଛନ୍ତି ଋଷିଙ୍କି ଯେ ତୁମ ଘରେ କେମିତି ଭଗବାନ ଖାଉଛନ୍ତି, ମୋତେ ଟିକେ ସେଇ କଥା ଟିକେ କୁହ, ମୁଁ ସେଇ କଥା ଟିକେ ଜାଣିବା ପାଇଁ ଚାହୁଁଛି। ଋଷି ହସିଦେଲେ, ଶେତ ଭକତ ଭାବରେ ବନ୍ଧାରେ, ଶେତ ଭକତ ଜୀବନ ଧନ, ଶେତ ଭକତ ଭାବରେ ବନ୍ଧାରେ। ତାକୁ ଖୋଜିଲେ ସେ ତୋତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ସିଏ ପରା ପ୍ରାଣ ଧନରେ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଆମେ କହିବା ଯେ ମୁଁ ଏଇଠି ରୋଷେଇ କରି ରଖିଛି କାହିଁ ସେ ଖାଇଲେନି, ଯଦି ଆମେ ତାଙ୍କୁ ନ ଖୋଜିବା ଆମ ଭିତରେ ଯଦି ବ୍ୟାକୁଳତା ନ ଆସିବ, ସେତେବେଳେ ପର୍ଯ୍ୟନ୍ତ ତାଙ୍କର ଭେଟ ମିଳିବନି, ଆମକୁ ଖୋଜିବାକୁ ପଡ଼ିବ, ତାଙ୍କୁ ଆମେ ତାଙ୍କୁ ଖୋଜିବାକୁ ପଡ଼ିବ। ଆମେ ତାଙ୍କୁ ଯେପରି ଖୋଜିବା ଆମେ ତାଙ୍କୁ ସେପରି ପାଇବା, ଆମ ଭିତରେ ସେ ଖୋଜିବାର ବ୍ୟାକୁଳତା ରହିବା ଉଚିତ, ତାଙ୍କ ପ୍ରତି ଭାବ ରହିବା ଉଚିତ, ତାଙ୍କ ପ୍ରତି ପ୍ରେମ ରହିବା ଉଚିତ। ଏଇସବୁ କଥା ରହିଲେ ନା ଆମେ ଆମ ଜୀବନରେ ସଫଳ ହେବା, ଆମେ ତାଙ୍କୁ ଉପଲବ୍ଧି କରିବା, ଆମେ ତାଙ୍କୁ ପ୍ରାପ୍ତ ହେବାର ସୁଯୋଗ ମଧ୍ୟ ପାଇପାରିବା। ତେଣୁ ପ୍ରିୟ ସଜ୍ଜନ, ଆଜି କୁନ୍ତୀଙ୍କ ଭିତରେ ସେଇ ବ୍ୟାକୁଳତା ରହିଛି, ଆଉ ଏପଟେ ଖାଲି କଥା ଯେ ଏପଟେ ରହିଗଲା ତାହା ନୁହଁ, ଆଉ ଏପଟେ ଯେ ଆଜି ଭଗବାନ କୃଷ୍ଣ କଂସକୁ ତ ମାରିଦେଇଛନ୍ତି, ସାନ୍ଦିପନିଙ୍କ ଆଶ୍ରମ ଯାଇକି ବିଦ୍ୟା ଅଧ୍ୟୟନ କରିକି ଆସିଛନ୍ତି, କଂସ ସିନା ମୃତ୍ୟୁବରଣ କରିଛି, କଂସର ତ ଦୁଇ ପତ୍ନୀ ଅଛନ୍ତି, ଅସ୍ଥି ଏବଂ ପ୍ରାପ୍ତି। ଇଏ ଯେଉଁ କଂସର ଦୁଇ ପତ୍ନୀ, ଅସ୍ଥି ଏବଂ ପ୍ରାପ୍ତି, ଇଏ ଦୁଇ ଜଣ ଆସିକି ଜରାସନ୍ଧଙ୍କ ପାଖରେ ପହଞ୍ଚି ଯାଇଛନ୍ତି, ଆସିକି ସେ କାନ୍ଦିଛନ୍ତି। ଆଉ ଯାହା ବି ହେଲେ ଯେତେବେଳେ ବିଧବା ହେଲେ ବାପା କଥାରେ ଆସି କହିବିନି, ବାପା ମାମୁଁ ବିଧବା ହେଇଗଲୁ, କାହା ପାଇଁ ଏ ଖବର କ'ଣ ତାଙ୍କ ତ ଜଣାନଥିବ, ବ୍ୟସ୍ତ ନା, ସେ କୃଷ୍ଣ ହିଁ ଏତିକି କରିଛି। ଆଜି କୃଷ୍ଣଙ୍କୁ ବଳରାମଙ୍କୁ ମାରିବା ପାଇଁ ଜରାସନ୍ଧ ଏକ ବିରାଟ ବଡ଼ ସଭାଟି ଡାକିଛି, ସବୁ ଅସୁରମାନଙ୍କୁ ଡାକିଛି, ତାଙ୍କ ସାଥିମାନଙ୍କୁ ଡାକିଛି, କୃଷ୍ଣଙ୍କୁ କେମିତି ମାରିବେ।
ମଥୁରା ଉପରେ ଆକ୍ରମଣ କରିବେ। ଜଣଙ୍କର ଝିଅଟି ଯେତେବେଳେ ବିଧବା ହେଇଯିବ, ବାପାଟା ଚିନ୍ତନ କରିବା, ଏଇଟା କ'ଣ ପୁରୁଣା କଥା ନା ଏଇଟା ନୂଆ କଥା? ଏଇଟା ସାଧାରଣ କଥା। ଏଇଟା ଯାହା ବି ହେଲେ ଝିଅଟି ବିଧବା ହେଇଛି ମାନେ ବାପା ଚିନ୍ତନ କରିବ। ଯେତେବେଳେ ଆଜି ଯେତେବେଳେ ବାପା ଜରାସନ୍ଧ ଚିନ୍ତନ କରୁଛନ୍ତି, କେମିତି ଆକ୍ରମଣ କରିବେ? ସବୁ ଯୋଦ୍ଧାମାନେ, ସବୁ ଅସୁରମାନେ କହିଲେ ଆପଣଙ୍କୁ ଆମେ ସହଯୋଗ କରିବୁ। ଅସୁରମାନଙ୍କୁ ମାରିଛି ନା ମାଲାପଣା ମାରିଛି ନା ସିଏ, ଆଉ ଦେଖ କେମିତିଆ ସଂଯୋଗ। ବସୁଦେବ ଦେବକୀ ବସୁଦେବଙ୍କର ଅଷ୍ଟମ ଗର୍ଭ ହେଉଛନ୍ତି କୃଷ୍ଣ। ଏବଂ ଅଷ୍ଟଦ୍ୱାର ବିଶିଷ୍ଟ ବନ୍ଦୀ ଘର ଭିତରେ ଥିଲେ ଭଗବାନ କୃଷ୍ଣ। ଖାଲି ସେତିକି ନୁହଁ, ସିଏ ଆସିଲେ ଯେତେବେଳେ ସେତେବେଳେ ତାଙ୍କୁ କୁହନ୍ତି କାଳେ ତାଙ୍କର ଅଷ୍ଟ ରାଣୀ ମଧ୍ୟ ଥିଲେ, ଅଷ୍ଟ ବନ୍ଧୁ ଥିଲେ, ଅଷ୍ଟ ସଖୀ ଥିଲେ। କେମିତି ଇଏ ସଂଯୋଗ ହେଇଛି? ଆଜି ଜରାସନ୍ଧ ତାଙ୍କର ଏକ ବିରାଟ ବଡ଼ ସୈନ୍ୟମାନଙ୍କୁ ଧରିକି ମଥୁରା ଆକ୍ରମଣ କରିଛନ୍ତି। ବଳରାମ କହୁଛନ୍ତି, କୃଷ୍ଣ ତୁ ମୋତେ ଖାଲି ଆଦେଶ ଦେବା, ମୁଁ ସମସ୍ତଙ୍କୁ ମାରିକି ମୁଁ ଗଡ଼େଇଦେବି। ଭଗବାନ କୃଷ୍ଣ କହୁଛନ୍ତି, ଭାଇ ମାରିଦେଲେ କଥା ସରିଯିବ, ଆମେ କ'ଣ ଏଇ ମାରିବା ପାଇଁ ଆସିଛି? ନା, ଆମେ ତାକୁ ଥରେ ସୁଯୋଗ ଦେବା, ତାଙ୍କୁ ବିଚାର କରିବା ପାଇଁ ଥରେ ସମୟ ଦେବା। ସେ ଜରାସନ୍ଧ କ'ଣ କରୁଛି ଆମେ ଦେଖିବା। ମାରିବାନି, ଆମେ ପରା ସାଧୁମାନଙ୍କୁ ଉଦ୍ଧାର କରିବା ପାଇଁ ଆମେ ଆସିଛେ। ତେଣୁ ପ୍ରିୟ ସଜ୍ଜନ, ଜରାସନ୍ଧ ଆକ୍ରମଣ କରିଲେ, ଭଗବାନ କୃଷ୍ଣ ବଳରାମ ଜାଣିଲେ, ତାପରେ ବି ଭଗବାନ କୃଷ୍ଣଙ୍କ ହାତରେ ଥିଲା ତ ସୁଦର୍ଶନ ଚକ୍ର, ଛାଡ଼ିଦେଇକି ସମସ୍ତଙ୍କୁ ମାରିଦେଇଥାନ୍ତେ। ହେଲେ ଭଗବାନ ଶ୍ରୀକୃଷ୍ଣ ଜରାସନ୍ଧକୁ ତ ମାରିଲେନି, କାହିଁକି? ସେ ଜରାସନ୍ଧଙ୍କ ଠାରୁ ଲୁଚିଲେ ଆମେ ଆସନ୍ତାକାଲି ସକାଳେ ଶ୍ରବଣ କରିବା, ଏବଂ ସେତେବେଳେ ପର୍ଯ୍ୟନ୍ତ ଆମେ ଆନନ୍ଦରେ, ଭାବରେ, ପ୍ରେମରେ ପ୍ରତିଦିନ ଭଳି କେମିତିଆ କାର୍ଯ୍ୟକ୍ରମ ଦେଖ, ପ୍ରତିଦିନର କାର୍ଯ୍ୟକ୍ରମ ଇଏ, ପ୍ରତିଦିନ ଆମେ ଶୁଣିବା, ନୀରବରେ ଟିକେ ଶୁଣିବା। ଆଉ ଆପଣମାନଙ୍କର ପୁତ୍ର ଗୋପାଳ କହୁଛି, ଆପଣମାନେ ମଧ୍ୟ ଆନନ୍ଦରେ, ଭାବରେ, ପ୍ରେମରେ ଗାଇ ଉଠନ୍ତୁ। ଜୟ ଜୟ ରାଧା ରମଣ ହରି ବୋଲ, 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 ଜୟ ଜୟ ରାଧା ରମଣ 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 ହରି ବୋଲ।